ପ୍ରକୃତରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଜିଲ୍ଲା ବାର୍ ଆସୋସିଏସନର ଆଜି ତାର ଉଦଯାପନୀ ଉତ୍ସବ। ଗୋଟିଏ କଥା ହେଉଛି ଯେ ପ୍ରମୁଖ ବ୍ୟକ୍ତି ଭାବରେ, ବୁଦ୍ଧିଜୀବୀ ଭାବରେ ଏବଂ ସମାଜକୁ ଦିଗ୍ଦର୍ଶନ ଦେବାରେ ଓକିଲମାନଙ୍କର ପ୍ରମୁଖ ଭୂମିକା ଥାଏ। ତେଣୁ ଜଗତସିଂହପୁର ବାର୍ ଆସୋସିଏସନ, ସେଥିରେ ଯେଉଁ ପ୍ରମୁଖ ଓକିଲମାନେ ଅଛନ୍ତି, ବର୍ଷ ବର୍ଷ ଧରିକି ଯେଉଁଭଳି ଭାବରେ ଆମ ଜିଲ୍ଲାକୁ ଏକ ସୁନ୍ଦର ଜିଲ୍ଲାରେ ପରିଣତ କରିବାରେ ଏବଂ ଆମ ଜିଲ୍ଲାରେ ବିଭିନ୍ନ ମାଲି ମକଦ୍ଦମାକୁ ଠିକଣା ଭାବରେ ପରିଚାଳନା କରିକି ଆମ ଜିଲ୍ଲାକୁ ଏକ ଶାନ୍ତିପୂର୍ଣ୍ଣ ଜିଲ୍ଲାରେ ପରିଣତ କରିବା, ଆମ ଜିଲ୍ଲାରେ କିଭଳି ଭାବରେ ଏଠି ଯେଉଁଗୁଡ଼ିକ ଅସ୍ୱାଭାବିକତା ତିଆରି ହେବା କଥା, ସେଥିରୁ ରକ୍ଷା କରିବାରେ ଆମର ଏଇ ଓକିଲ ବନ୍ଧୁମାନଙ୍କର ଅନେକ ପ୍ରମୁଖ ଭୂମିକା ଅଛି। ଅପରନ୍ତୁ ଯେ ଆମ ସାମାଜିକ ବ୍ୟବସ୍ଥାରେ, ରାଜନୈତିକ ବ୍ୟବସ୍ଥାରେ, ଆର୍ଥିକ ବ୍ୟବସ୍ଥାରେ ଏମାନଙ୍କର ବହୁ ଅବଦାନ ରହିଛି। ଅପରପକ୍ଷରେ ଗୋଟିଏ କଥା ହେଉଛି, 50 ବର୍ଷ ଧରିକିରି ଏମାନେ ଯେଉଁ ସଂଗଠନ ଜରିଆରେ ଏ ଆଇନର ବୃତ୍ତିକି ଆପଣେଇ ନେଇଛନ୍ତି, ତାର 50 ବର୍ଷ ପୂର୍ତ୍ତି ପାଳନ କଲାବେଳେ ଆଜି ସେମାନେ ଅତି ସଫଳ ଭାବରେ ଏକତ୍ରିତ ହେଇକି, ଦଳୀୟ ଚିନ୍ତାଠୁ ଉର୍ଦ୍ଧ୍ୱରେ ରହିକି ସେମାନେ, ଆମେ ସମସ୍ତେ ଓକିଲ ଭାଇ ଗୋଟିଏ ବୃତ୍ତିଗତ ଜୀବନରେ ଥିଲାବେଳେ ଇଏ ସମାରୋହ ଆମେ କରିବୁ, ଏଇ ଯେଉଁ ନିଷ୍ପତ୍ତି ଏବଂ ସେଇ ନିଷ୍ପତ୍ତି ଆଧାରରେ ଏ ସମାରୋହ। ସେଥିପାଇଁ ଗଲାକାଲି ମଧ୍ୟ ହାଇକୋର୍ଟର ବହୁ ଜଜ୍ ମାନେ ଏଠି ଉପସ୍ଥିତ ଥିଲେ। ଆଜି ସବୁ ଓକିଲ ବନ୍ଧୁମାନେ ଉପସ୍ଥିତ ଥିଲେ। ଆମକୁ ମଧ୍ୟ ଏ ସଭାକୁ ଅତିଥି ଭାବରେ ନିମନ୍ତ୍ରଣ କରିଥିବାରୁ ଓକିଲ ଭାଇମାନଙ୍କୁ, ଏ ବାର୍ ଆସୋସିଏସନକୁ ମୁଁ ସ୍ୱତନ୍ତ୍ର ଭାବରେ ଧନ୍ୟବାଦ ଜଣାଉଛି। ଆଇନଜୀବୀ ସଂଘ ତାର ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି ଜଗତସିଂହପୁର ଜିଲ୍ଲାରେ, ଏହା ଗର୍ବ ଏବଂ ଗୌରବର ବିଷୟ। ପ୍ରତ୍ୟେକ ଜଗତସିଂହପୁର ଜିଲ୍ଲାର ଆଇନଜୀବୀମାନେ ଏ ଘଟଣାରେ ଗର୍ବ ଅନୁଭବ କରିବାର ଆବଶ୍ୟକତା ଅଛି ଏବଂ ଜଗତସିଂହପୁର ଜିଲ୍ଲା ଆଇନ କ୍ଷେତ୍ରର ଭିତ୍ତିଭୂମି ସଜାଡ଼ିବାରେ ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା ଆଇନ ଭିତ୍ତିଭୂମିରେ ଆଗରେ ଅଛି ଏବଂ ଆଉ ଯାହା ଅବଶିଷ୍ଟ କଥା ବାକି ଅଛି, ଓକିଲ ସଂଘ ନିଶ୍ଚିତ ଭାବରେ ସେ କଥା ଉଠେଇବ। ଆମେମାନେ ମଧ୍ୟ ଆମ ପରିସର ଭିତରେ ଇଏ କଥାଟାକୁ, ଜଗତସିଂହପୁର ଜିଲ୍ଲାର ସମସ୍ତ ଆଇନ ସେବା କିପରି ଭାବରେ ଜଗତସିଂହପୁରରେ ମିଳିବ, ସେଥିପାଇଁ ଆମେ ମଧ୍ୟ ଚେଷ୍ଟା କରିବୁ। ଏବଂ ବିଶେଷ ଭାବରେ ମୋର ଅନୁରୋଧ ସମସ୍ତ ଆଇନଜୀବୀ ବନ୍ଧୁମାନଙ୍କୁ, ସେମାନେ ହେଉଛନ୍ତି ସମାଜର ସଚେତନ ନାଗରିକ, ଆଇନ ଜାଣିଥିବା ଲୋକ, ଆଇନକି ତର୍ଜମା କରୁଥିବା ଲୋକ। ତେଣୁ ଆଇନ ତର୍ଜମା କରିବା ସହିତ, ଆଇନ ଜାଣିବା ସହିତ ସାମାଜିକ କ୍ଷେତ୍ରରେ କିପରି ଭାବରେ ପରିବର୍ତ୍ତନ ହୋଇପାରିବ, ତା ଛଡ଼ା ଜଗତସିଂହପୁର ଜିଲ୍ଲା କିପରି ଭାବରେ ଅଗ୍ରଣୀ ହେବ, ସେଥିପାଇଁ ସମସ୍ତେ ଆନ୍ତରିକତା ସହିତ ଚେଷ୍ଟା କରିବା ଉଚିତ।